ચો લાચો નિવાસાય જગન્નાથાય તી નમઃ। પ્રિય દર્શક બંધુગણ, આમ પર્વપર્વાણી કો આપણમાનંકુ સર્વાંતકરણરે સ્વાગત કરુછુ। આજીરો ચર્ચાર પ્રસંગ હોઉચી અણસર કથા। પ્રભુંકર શૈલલીળા ભીતરે સ્નાન ગુંડીચા એબેની શૈલલીળા જાર પતિત પાવન અર્થે પ્રસાદ બહાર। પ્રભુ પતિત પાવન પાઈ પતિત પાવન પ્રભુ જગન્નાથ પતિત માનકુ ઉદ્ધાર કરવા પાઈ જે વર્ષકુ દુઈ થર બહારંતિ શૈલલીળારે, સે શૈલલીળા હોઉચી તાંકર સ્નાનયાત્રા। સ્નાનયાત્રારુ શ્રીગુંડીચા યાત્રા એવં લીળાદ્રી વિજય પર્યંત પ્રભુ શ્રીમંદિર રત્ન સિંહાસન પરિત્યાગ કરી ઓલે આસંતિ ધૂળ ધૂસર પડદાન। સ્નાનયાત્રારે જે સુના કુઓ જો કુઓ વર્ષ સારા બંધ થાય, એ કેવળ ચતુર્દશી દિન સ્નાનયાત્રારે પાઈ સે કુઓરુ જળ આનીત હઈ અધિવાસિત હોઈથાય। સે અતુઠ જળરે પ્રભુ સ્નાન કરીવારુ તાંકર જ્વરાક્રાંત હુઅંતિ। પ્રભુ જ્વરાક્રાંત હેલા પરે સે આ રત્ન સિંહાસન ન જાઇ સે અણસર પિંડી જાંતિ। અણસર પિંડીરે જે દશાવતાર દિય સેઠી પૂજા પાંતિ, જે પ્રભુ બળદેવ બડ ઠાકુર બળદેવ મા સુભદ્રા એવં પ્રભુ જગન્નાથ સુદર્શન એ ચારિ વિગ્રહ શ્રી ચારિ વિગ્રહ એઠી અણસર પિંડીરે વિજે કરંતિ એવં તાંકુ અણસર નીતિરે જે ઉપચાર કરાય। એ અણસર કાહીંકિ ગોટે પ્રથમ કથા હોઉચી પ્રભુંકર વર્ષ સારા જો વ્યસ્ત જીવન, સે જીવન ભીતરે સે ટીકે ચાહંતિ કિછી 15 દિન ટીકે સુસ્થ હોવા પાઇ, 15 દિન ટીકે નિભૃત નીળ ભીતરે નિવાસ કરવા પાઇ। આજે સમગ્ર વિશ્વવ્યાપી જો કોરોના આક્રાંત કરીચી, જે બારંબાર પ્રસંગ આસુચી સમસ્તે નિરોધ બા સંગરોધ કેન્દ્ર રહીબે સંગરોધ કરીબે, કિંતુ પ્રભુંકર ઈ જો લીળા તો બહુ અતીતરુ હજાર હજાર વર્ષ તળુ એ સંગ્રહ ઘર પ્રસંગ આસી કાંઈકી ના, જેતેવળે સબ ઇન્દ્ર વિષ્ણુ ભક્ત ઇન્દ્રદમ્ન દ્વારા વિદ્યાપતિ પ્રેરિત હોઈ વિશ્વાવસુંક નિકટકુ, સેઠી સવરાજ વિશ્વાવસુંક દ્વારા પૂજિત નીળમાધવકુ સંતુષ્ટ કરિસારવા પરે, નીળમાધવ જેતેવળે રાજી હોઈ શ્રી પુરુષોત્તમ ક્ષેત્રકુ આસીબે, પુરુષોત્તમ વિગ્રહ રૂપે પૂજા પાઇબે, સેતેવળે સ્વપ્નાદશ હોઈ વિશ્વાવસુકુ વિશ્વાવસુ વિકળ ବିବ୍ରତ ହେଇ ପଡ଼ିଛନ୍ତି। କ୍ରନ୍ଦନରତ ଅବସ୍ଥାରେ ସେ ପଚାରିଛନ୍ତି ପ୍ରଭୁ ଯେ ମୋର ଏଇ ବନ ଫୁଲ ଫଳ ତମକୁ ସୁଆଦିଆ ଲାଗିଲା ନାହିଁ ପ୍ରଭୁ, ତମେ ପୁଣି ତମେ ଫେରିଯିବ ଶ୍ରୀମନ୍ଦିରକୁ, ସେଠି ଯେ 60 ପୌଟି ଭୋଗ ଖାଇବ, 56 ଭୋଗ ଖାଇବ, ଐଶ୍ୱର୍ଯ୍ୟ ଲୀଳା ବିସ୍ତାରଣ କରିବ, ମୁଁ କଣ କରିବି ପ୍ରଭୁ। ସେଇଠି ପ୍ରଭୁ ତାକୁ ଗୋଟେ ଆଶ୍ୱାସନା ଦେଇଛନ୍ତି, ଦେଖ ପ୍ରିୟ ବିଶ୍ୱାବସୁ ତମର ବଂଶଧର ମାନେ ଗୋଟିଏ ମାସ ଧରି ମୋର ସେବା କରିବେ, ଏବଂ ସେମାନେ ହଉଛନ୍ତି ମୋର ଏକାନ୍ତ ନିଜର ଏକାନ୍ତ ଆତ୍ମ। ସେ ବିଶ୍ୱାବସୁ ବଂଶୀୟ ଦଇତା ମାନେ ସ୍ନାନ ପୂର୍ଣ୍ଣିମା ଦିନ ମନ୍ଦିର ପ୍ରବେଶ କରିଛନ୍ତି, ପ୍ରଭୁଙ୍କର ସ୍ନାନ ଲୀଳା ବିଧାନ କରି ସାରିଛନ୍ତି, ଏବଂ ତାପରେ ସ୍ନାନ ଲୀଳାରୁ ପହଣ୍ଡିରେ ଆଣି ଅଣସର ପିଣ୍ଡିରେ ବିଜେ କରାଇଛନ୍ତି। ଅଣସର ପିଣ୍ଡିରେ ଯେତେବେଳେ ପ୍ରଭୁ ଅବସ୍ଥାନ କରିବେ, ଯଥା ଦେହେ ତଥା ଦେବେ ନ୍ୟାୟରେ, ଆମର ଏତିକି କଥା ଅଛି ଯାହା ମଣିଷଙ୍କ ଭିତରେ ଯାହା ଯାହା କାର୍ଯ୍ୟ ହୁଏ ତାହା ଆମର ଅତି ପ୍ରିୟତମ ଦିଅ ଜଗନ୍ନାଥଙ୍କ କ୍ଷେତ୍ରରେ ତାହା ସମ୍ଭବ ହୋଇଥାଏ। ଏଇଥିପାଇଁ ଯେ ପ୍ରଭୁ ଜ୍ୱର ପୀଡ଼ିତ ହେଲା ପରେ, କୌଣସି ଲୋକ ଜ୍ୱର ପୀଡ଼ିତ ହେଲା ପରେ ବାହାର ଲୋକକୁ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କରିବ କି? ଆଦୌ ସମ୍ଭବ ନୁହଁ। ସେ ଚାହିଁବ ତାର ଆତ୍ମୀୟମାନଙ୍କ ସହିତ କିଛି ସମୟ କାଟିବ। ତାହେଲେ ଆତ୍ମୀୟମାନେ କିଏ? ଏ ଦଇତାମାନେ ଏବଂ ପତି ମହାପାତ୍ର ମାନେ, ଆମର ସ୍ୱାମୀ ମହାପାତ୍ର, ଦାସ ମହାପାତ୍ର, ପତି ମହାପାତ୍ର, ଏହି ବର୍ଗର ସେବକମାନେ ହେଉଛନ୍ତି ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କର ବଂଶଧରମାନେ। ଏମାନଙ୍କର ଏକାନ୍ତ ସେବା, ନିଭୃତ ସେବା ହେଉଛି ଅଣସର ସେବା। ଅଣସର ପିଣ୍ଡିରେ ଯେ ବଡ଼ ଠାକୁର ବଳଦେବଙ୍କ ପାଇଁ ଶ୍ରୀ ଅନନ୍ତ ବାସୁଦେବ ପଟିଦିଅ, ମା ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ପଟିଦିଅ, ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଶ୍ରୀ ନାରାୟଣ ପଟିଦିଅ ଶୋଭା ପାଆନ୍ତି ଦିଅ ଆକାରରେ। ଅଣସର ବେଢ଼ା ଯେ ତାଟିରେ ଅଣସର ତାଟି ବୋଲି ତାହା କୁହାଯାଏ, କୋଠ ସୁଆସିଆଙ୍କ ଦ୍ୱାରା ଏହି ତାଟି ନିର୍ମିତ ହୋଇଥାଏ, ଏବଂ ପଟ୍ଟଚିତ୍ରରେ ପ୍ରଭୁଙ୍କୁ ଉପାସନା କରାଯାଏ। ତାଙ୍କ ସମ୍ମୁଖରେ ଯେ ରଖାଯାଆନ୍ତି ବଳଦେବଙ୍କ ପାଇଁ ବାସୁଦେବ, ଆଉ ଭୁବନେଶ୍ୱରୀ ଏ ଶ୍ରୀ ଅନନ୍ତ ନାରାୟଣଙ୍କ ନିକଟରେ ବଳରାମ, ନୃସିଂହ, ଶ୍ରୀକୃଷ୍ଣ, ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ, ଏମିତି ବିଭିନ୍ନ ସପ୍ତମୂର୍ତ୍ତି ଏଠି ରହନ୍ତି।
ଇଏ ସପ୍ତମୂର୍ତ୍ତି ଇଏ ରହୁଛନ୍ତି ତ୍ରିମୂର୍ତ୍ତି ଦଶାବତାର ଯାତ୍ରା ସେଠି ହୁଏ। ତେଣୁ ଏଇଠି ପ୍ରଥମ କଥାଟି ହେଉଛି ଅଣସର ପିଣ୍ଡିରେ ଯେ ପ୍ରଭୁଙ୍କର ଯେଉଁ ସେବା କରାଯାଏ ଯେ 15 ଦିନ ଆମେ ଅତୀତକୁ ଫେରିଯିବା। ଇନ୍ଦ୍ରଦୁମ୍ନ ଯେତେବେଳେ ବୃଦ୍ଧ ବର୍ଦ୍ଧକୀ ହସ୍ତରେ ନିର୍ମାଣ କରିଛନ୍ତି, ଅନନ୍ତ ମହାରାଜ ଯେତେବେଳେ ନିଜକୁ ନିର୍ମାଣ କରିଛନ୍ତି ସେତେବେଳେ ଲାଗିଛି ସମୟ ଲାଗିଛି 15 ଦିନ। ତେଣୁ ପ୍ରଭୁଙ୍କର ଯୋଉ ନବକଳେବର ବିଧାନ ପରେ ଯୋଉ ଦାରୁମୂର୍ତ୍ତି ଚାରୁଶିଳ୍ପୀ ମାନେ ତିଆରି କରିଥାନ୍ତି ସେମାନେ ସେଇ ଦାରୁମୂର୍ତ୍ତିଙ୍କର ବାର୍ଷିକ ନବକଳେବର ଘଟେ ଏବଂ ଏ ନବକଳେବରକୁ ଶ୍ରୀଅଙ୍ଗ ପିଠା ରୀତି ଭାବରେ ଗ୍ରହଣ କରାଯାଏ। ଶ୍ରୀଅଙ୍ଗ ପିଠା କଣ, ଅଣସରର ଦ୍ୱିତୀୟ ଦିବସ ଠାରୁ ଆରମ୍ଭ କରି ଏ ଯୋଉ ଶେଷ ଦିବସ ପର୍ଯ୍ୟନ୍ତ ପ୍ରଭୁଙ୍କର ଶ୍ରୀଅଙ୍ଗ ପିଠା ଯାଏ ଏବଂ ତାପରେ ପରେ ପ୍ରଭୁଙ୍କର ବିଭିନ୍ନ ସେବା କରାଯାଏ, ନିବୃତ ସେବା କରାଯାଏ। ତା ଭିତରେ ଯେ ସପ୍ତାହବରଣ ହେଇଥାନ୍ତି ପ୍ରଭୁ, ତାଙ୍କ ଭିତରେ ଅଛି ନାଡି, ରକ୍ତ, ଅସ୍ଥି, ମଜା, ମେଦ, ମାଂସ ଏଇଭଳି ଆକାରରେ ଯେ ତାକୁ ଯେ ତୈଳ ଲେପନ କରାଯାଏ। ଏବଂ ଆମେ ଅଛେ ସାଧାରଣ ଭାବରେ ଆମେ ପୀଡ଼ିତ ହେଲେ ଆମେ ତ ଗୁରୁପାଖ ଖାଦ୍ୟ କିଛି ଗ୍ରହଣ କରୁନା। ତେଣୁ ଏଇ ଅଣସର କିଛି ଦିନ ପାଇଁ ପ୍ରଭୁଙ୍କୁ ଯେ ଧୂଆ ମୁଗ, ପଣସ ପାଚିଲା ପଣସ ଚକଟା ଭୋଗ ଦିଆଯାଏ, ଶୀତଳ ପଣା ଭୋଗ ଦିଆଯାଏ ଏବଂ ତାଙ୍କ ଦେହରେ କସ୍ତୁରୀ, ଚନ୍ଦନ ଇତ୍ୟାଦି ଲେପନ କରାଯାଏ, ଫୁଲୁରୀ ତେଲ ଲେପନ କରାଯାଏ। ରାଘବ ଦାସ ମଠ ତରଫରୁ ରାଶି ତେଲ ମାଟି ଘୋଡ଼ିରେ ବର୍ଷକ ତଳୁ ପୋତା ଯାଇଥାଏ। ସେ ପୋତା ମାଟି ତେଲକୁ ଆଣି ଆଉ ଯେ ନିବୃତ ନୀଳରେ ତାଙ୍କର ସେବକମାନେ ପ୍ରଭୁଙ୍କର ଶରୀରକୁ ମାଲିସ କରନ୍ତି ଏବଂ ପ୍ରଭୁଙ୍କର ଅନ୍ୟତମ ସେବକ ହେଉଛନ୍ତି ଶୁଦ୍ଧସ୍ୱାର। ଏ ଶୁଦ୍ଧସ୍ୱାର ମାନେ ଯେ ମୁଗ ଦ୍ୱାରା ଖଳି ତିଆରି କରନ୍ତି ଏବଂ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଖଳି ଲେପନ କରାଯାଏ, ପାଟ କପଡ଼ାରେ ପଟ୍ଟସୂତ୍ରରେ ତାଙ୍କୁ ଗୋଡ଼େଇ ଦିଆଯାଏ ଏବଂ ପଟ୍ଟସୂତ୍ର ଆଚ୍ଛାଦନ ପରେ ଯେ ନେତ୍ର ପାଟକନା ମଧ୍ୟ ତାଙ୍କୁ ଦିଆଯାଏ ଏବଂ ଏହିସବୁ ଭିତରେ ପ୍ରଭୁଙ୍କର ବିବିଧ ଉପଚାର କରେ। ଆଉ ତା ସାଙ୍ଗରେ ଗୋଟେ ଅଛି ଘଣା ଲାଗି ହୁଏ, ଆଉ ଝୁଣା ଘୋରା ହେଇକିରି ତା ସହିତ କସ୍ତୁରୀ, ଚନ୍ଦନ ଇତ୍ୟାଦି ଲେପନ କରାଯାଏ, ସର୍ବାଙ୍ଗ ଲେପନ କରାଯାଏ। ଏମିତି ବିଭିନ୍ନ ଗୁପ୍ତ ନୀତି ଅଛି, ସେ ଗୁପ୍ତ ନୀତିର ଅତି ଆତ୍ମୀୟ ସେବକମାନେ ଏ ନୀତି ସମ୍ପାଦନ କରନ୍ତି। ଏ ନୀତିର ଅଣସର ଭିତରେ ପ୍ରଭୁ ଜଣେଇ ଦଉଛନ୍ତି ଯେ ହେ ବିଶ୍ୱବାସୀ, ହେ ଜଗତବାସୀ, ସମସ୍ତେ ସ୍ମରଣ ରଖିବା ଉଚିତ, ବର୍ଷକରେ କିଛି ଦିନ ଆମେ ଅବସର ନବା। ଏବଂ ଏ ଅବସର କାଳରେ ଜଣାପଡୁଛି ଯେ ଦଇତା ମାନେ, ପତି ମହାପାତ୍ର ମାନେ, ଦତ୍ତ ମହାପାତ୍ର ଆଉ ଶୁଦ୍ଧସ୍ୱାର ଏମାନେ କେବେ ଟିକେ ଠାକୁରଙ୍କ ସେବାରେ ସାମାନ୍ୟ ସମୟ ପାଆନ୍ତି ନାହିଁ, ମାନେ ଅବସର ଟିକେ ପାଆନ୍ତି ନାହିଁ, ଅନବରତ ତାଙ୍କର ସେବା କରନ୍ତି। ନିରୋଧ ନିଳୟରେ ପ୍ରଭୁ ରହନ୍ତି, ନିରୋଧାବାସ ତାଙ୍କୁ କୁହାଯିବ। ଏଠି ପ୍ରଭୁଙ୍କର ଯେଉଁ ଗୁପ୍ତ ସେବାରେ ଯେ ତାଙ୍କର ରକ୍ତ, ଅସ୍ଥି, ମଜା, ମେଦ, ମାଂସ, ନାଡି ଇତ୍ୟାଦିର ପରିକଳ୍ପନା କରାଯାଏ, ଆଉ ଲୋମ ପରିକଳ୍ପନା କରାଯାଏ ଏବଂ ଶ୍ରୀପର ନୀତି ଅନୁଷ୍ଠିତ ହୁଏ। ଦ୍ୱାଦଶୀ ଦିନ ରାଜପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହୁଏ, ଯେ ପ୍ରଭୁଙ୍କର ଶରୀରରେ ଯେଉଁ ଲେପ ଦିଆଯାଇଥାଏ ସେ ଲେପକୁ ପରିଷ୍କାର ପରିଚ୍ଛନ୍ନ କରି ଗୋଟେ ଥାଳିରେ ପାଟଡୋର ଦେଇ ଏ ସେବକମାନେ ରାଜପ୍ରସାଦକୁ ବିଜେ କରନ୍ତି। ରାଜା ତାଙ୍କୁ ଶାଢ଼ୀ ବନ୍ଧାନ୍ତି, ବିଭିନ୍ନ ଉପହାର ଉପଢୌକନ ଦିଅନ୍ତି ଏବଂ ତା ପୂର୍ବରୁ ପ୍ରଭୁଙ୍କର ପ୍ରଭୁ ଉଭା ହୁଅନ୍ତି, ତାଙ୍କୁ ଚକା ଅସରପ ଲାଗି କରାଯାଏ। ପ୍ରଭୁ ଉଭା ହେଲା ପରେ ସେ ପର୍ଯ୍ୟନ୍ତ ଯେ ଯାହା ମାଦଳା ପାଞ୍ଜିରେ ଅଛି, ଯାହା ବିଭିନ୍ନ ବିଧି ବ୍ୟବସ୍ଥାରେ ଅଛି ଯେ ନିକଟରେ ଭଜନ କୀର୍ତ୍ତନ ହେଇପାରିବ ନାହିଁ, ଉଚ୍ଚସ୍ତରରେ ଡାକାହାକ ହେଇପାରିବ ନାହିଁ, ପାଟିତୁଣ୍ଡ କିଛି ହେଇପାରିବ ନାହିଁ, ଏସବୁ ବିଧି ବ୍ୟବସ୍ଥା କଣ ପାଇଁ, ଜଣେ ପୀଡିତ ଲୋକ ନିକଟରେ ଯଦି ଶବ୍ଦ କିଛି କରାଯାଏ ତାକୁ କଷ୍ଟ ଲାଗିବ, ସେ କଷ୍ଟକୁ ରୁ ପ୍ରଭୁଙ୍କୁ ଦୂରେଇ ରଖିବା ପାଇଁ ଏସବୁ ବିଧି ବ୍ୟବସ୍ଥା କରାହେଇଛି। କେବଳ ଦ୍ୱାଦଶୀ ଦିନ ଠାରୁ ଘଣ୍ଟ, ଘଣ୍ଟା, କାହାଳି, ବିବିଧ ବାଦ୍ୟ, ପଖୋଜ, ମର୍ଦ୍ଦଳ ଇତ୍ୟାଦି ବିବିଧ ବାଦ୍ୟନାଦ ଚାଲେ, ଆଉ ପଟୁଆରରେ ହାତ ପୈଠ ହେଇ ନିର୍ଦ୍ଦିଷ୍ଟ ସେବକ ରାଜପ୍ରସାଦ ବିଜେ କରନ୍ତି। ତାପରେ ଦତ୍ତ ମହାପାତ୍ରଙ୍କର କାର୍ଯ୍ୟ ହେଉଛି ସେ ବନକ ଲାଗି କରନ୍ତି, ପ୍ରଭୁଙ୍କର ଶ୍ରୀଅଙ୍ଗ ଲେପ ବିଭିନ୍ନ ଧରଣର କରିସାରିବା କରାଯିବା ପରେ ଅସ୍ଥି, ମଜା, ମେଦ, ମାଂସ, ନାଡି ଇତ୍ୟାଦି ସପ୍ତାହବରଣ କରାଯିବା ପରେ ପ୍ରଭୁଙ୍କର ବନକ ଲାଗି କରାଯାଏ। କାରଣ ରଙ୍ଗ ଲାଗି ଯେଉଁଦିନ ପ୍ରଭୁ ସ୍ନାନ ଯାତ୍ରା କରିଛନ୍ତି 108 ଜଳ କଳସ ଜଳରେ ସ୍ନାନ୍ତ ହେଇଛନ୍ତି, ସେହି ପରଠାରୁ ତାଙ୍କ ଶ୍ରୀଅଙ୍ଗ ବିଶ୍ରୀ ହେଇଯାଇଛି ବା ଶ୍ରୀଅଙ୍ଗ ହାନି ଘଟିଛି, ଯାହାଫଳରେ ଏଇ ଯେଉଁ ଦାରୁଙ୍କର କାରୁଶିଳ୍ପୀ ମାନେ ଯେଉଁ ଚାରୁ ଚମତ୍କାର ମୂର୍ତ୍ତି ନିର୍ମାଣ କରିଛନ୍ତି ସେ ମୂର୍ତ୍ତିର ରକ୍ଷଣାବେକ୍ଷଣ ପାଇଁ ଅଣସର ନୀତି ଅନୁଷ୍ଠିତ ହେଇଥାଏ। ଏବଂ ଆମର ସବର ରାଜ ବିଶ୍ୱାବସୁ
ତାଙ୍କୁ ପ୍ରଭୁ ଯୋଉ ଜବାବ ଦେଇଥିଲେ ସେ ଅନ୍ତରଙ୍ଗ ସେବା କରିବା ପାଇଁ ଏହି ସେବାର ସୁଯୋଗ ତାଙ୍କୁ ଦିଆଯାଏ। ଆଉ ଇନ୍ଦ୍ରଦୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀ ଯୋଉ 15 ଦିନରେ ମନ୍ଦିର ଖୋଲିବା ପାଇଁ ଅନୁନୟ କରିଥିଲେ ସେ ସ୍ମୃତିକି ଏହି ଅଣସର ନୀତି ସ୍ମରଣ କରିଥିଲେ। ଅଣସରରେ ଅବସରହୀନ ଜୀବନ ଯାତ୍ରା ନିର୍ବାହ କରୁଥିବା ପ୍ରଭୁ ଟିକିଏ ଅବସର ଗ୍ରହଣ କରନ୍ତି, ଟିକିଏ ସୁସ୍ଥ ହୁଅନ୍ତି, କାରଣ ଆଗକୁ ଆସୁଛି ତାଙ୍କର ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା। ଆଉ ଏ ଦଶାବତାର ତାଙ୍କର ଏଇ ଯୋଉ ଯାତ୍ରାକୁ ଯିବା ପୂର୍ବରୁ ସେ ସୁସ୍ଥ ହେବେ ଏବଂ ସେନାପଟା ଲାଗି ହେବେ, ଭୀର ବେଶରେ ପହଣ୍ଡି କରି ଧୀର ପଦପଥରେ ଆଗେ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଭକ୍ତ ଜଣଙ୍କୁ ଉଦ୍ଧାର କରିବା ପାଇଁ। ଅଣସର ସ୍ନାନ ଯାତ୍ରା ଆଉ ରଥଯାତ୍ରା ଉଭୟର ମଧ୍ୟମ ପର୍ବ ହଉଛି ଅଣସର। ଏହି 15 ଦିନ ଅତି ସୁନ୍ଦର ଭାବରେ କେମିତି ନିର୍ବାହ କରାଯିବ, ତାଙ୍କର ଆତ୍ମୀୟମାନେ ଅତି ଆତ୍ମୀୟତାର ସହିତ ଏଠି ସେବା କରନ୍ତି। ଏ ଅଣସର ସୂଚୀ ଦଉଛି ସେବ୍ୟ ଏବଂ ସେବକଙ୍କର ପାରସ୍ପରିକ ସମ୍ପ୍ରୀତି ପ୍ରୀତି ପ୍ରତ୍ୟୟର ପ୍ରସଙ୍ଗ। ଏଠି ସୁନ୍ଦର ଭାବରେ ଅଣସର ଭିତରେ ପ୍ରଭୁ ଆମର ଓଡ଼ିଶାର ଦେବତା ହେଇ ରହୁନାହାନ୍ତି, ସେ ବିଶ୍ୱର ଦେବତା ହଉଛନ୍ତି। ସେ କହୁଛନ୍ତି ସାଧାରଣ ସଗର ନୁହେଁ, ଯେକୌଣସି ବର୍ଗର ମଣିଷ ମୋର ସେବା ସେବକ ହେଇପାରନ୍ତି, ତାଙ୍କ ଭିତରେ ଶ୍ରଦ୍ଧା ଭକ୍ତି ରହିଥିବା କଥା। ଏ ପତିତ ପାବନ ଯାତ୍ରାରୁ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଏଇଟା ହଉଛି ସୁନ୍ଦର ଲୀଳା। ଏ ଅଣସର ଭିତରେ ଅନ୍ୟତମ ପ୍ରସଙ୍ଗ ହଉଛି ଅଲାରନାଥ ଦର୍ଶନ। ଅଲାରନାଥ ଜଣେ ଭକ୍ତ, ସେ ଆସି ପହଞ୍ଚନ୍ତି ଅଣସର ପିଣ୍ଡି ନିକଟରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପଣ୍ଡା ମାନଙ୍କ ଦ୍ଵାରା ନିବୃତ ହେଇଛନ୍ତି, ସେ ପୂଜକ ମାନଙ୍କ ଦ୍ଵାରା ନିବୃତ ହେଇ ସେ ଆତ୍ମାଭିମାନରେ ଯାଉଛନ୍ତି, ପ୍ରଭୁଙ୍କ ଦର୍ଶନ ପାଇଲି ନାହିଁ, ମୁଁ ସମୁଦ୍ରରେ ଝାସ ଦେଇଥିଲି। ସମୁଦ୍ର ଖୋଜୁ ଖୋଜୁ ସେ ଯାଇ ବ୍ରହ୍ମଗିରି ନିକଟରେ ଉପସ୍ଥିତ ହେଇଛନ୍ତି। ସେଠି ଦେଖୁଛନ୍ତି ଯେ ପ୍ରଭୁ ବିଷ୍ଣୁ ରୂପରେ ଆବିର୍ଭୂତ ହେଇଛନ୍ତି। ଅଲାରନାଥ ଅତି ଭକ୍ତି ଭାବରେ ପ୍ରଭୁଙ୍କର ପାଦ ତଳେ ସେଠି ସମର୍ପଣ କରିଛନ୍ତି ନିଜକୁ, କହୁଛନ୍ତି ହେ ପ୍ରଭୁ ତୁମେ ହିଁ ସତ୍ୟ। ଏବଂ ଏଇ ଯୋଉ ଅଣସର 15 ଦିନ କାଳ ପ୍ରଭୁ ଅଲାରନାଥଙ୍କର ଭକ୍ତଙ୍କ ଦ୍ଵାରା ଅନିରୁଦ୍ଧ ହେଇ ସେଠି ବିଷ୍ଣୁ ରୂପରେ ପୂଜା ପାଆନ୍ତି। ଏବଂ ସାଧାରଣ ଭକ୍ତମାନେ ଦୈନନ୍ଦିନ ଦର୍ଶନରୁ ମୁକ୍ତ ହେଲା ପରେ ଦୈନନ୍ଦିନ ଦର୍ଶନର ସୁଯୋଗ ଲାଭ କରିନପାରି ଯେ ଅଲାରନାଥଙ୍କୁ ସେଠି ଦର୍ଶନ କରନ୍ତି, ବିଷ୍ଣୁ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେଠି ଗୋଟେ ସ୍ୱତନ୍ତ୍ର କ୍ଷୀରି ଭୋଗ କରାଯାଏ। କାରଣ ଅନ୍ୟାନ୍ୟ ଅନ୍ୟ ଭୋଗ ସେଠି ନିଷିଦ୍ଧ, କାହିଁକି ନା ପ୍ରଭୁଙ୍କର ଏଠି ଚାଲିଛି ଶୀତଳ ଉପଚାର। ଯେଉଁ ପୀଡ଼ିତ ଲୋକଙ୍କର ଯେଉଁ ଶୀତଳ ଉପଚାର, ତାଙ୍କୁ ଆମେ ତରଳ ଖାଦ୍ୟ ଦ୍ରବ୍ୟ ଦଉ, ସେଠି ମଧ୍ୟ କ୍ଷୀରି ଭୋଗ ସ୍ୱାଦିଷ୍ଟ ହୁଏ ଏବଂ ସମଗ୍ର ଭକ୍ତଜନ ମନକୁ ବିମୋହନ କରନ୍ତି ପ୍ରଭୁ ଜଗନ୍ମୋହନ ଜଗନ୍ନାଥ ପ୍ରଭୁ ଜଗନ୍ନାଥ। ଆଜି ଏହି ଅଣସର ପ୍ରସଙ୍ଗଟି ଆପଣମାନଙ୍କୁ ସୂଚିତ ହେବାର କାରଣ ହଉଛି ଏହି ଅଣସର ହଉଛି ଭକ୍ତ ଏବଂ ଭାବ୍ୟ ବା ଭଗବାନ ଉଭୟଙ୍କ ଭିତରେ ଗୋଟେ ସମନ୍ୱୟତା ସ୍ଥାପନ କରୁଛି, ଅନ୍ତରଙ୍ଗତା ସ୍ଥାପନ କରୁଛି, ଆତ୍ମୀୟତା ସ୍ଥାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତ ପାବନ।